କୋଭିଡ଼ ନେଇ ଯେଉଁମାନେ ଆତଙ୍କିତ ଭୟଭୀତ ହେଉଛନ୍ତି ସେମାନେ ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କ ପାଖରେ ଠିକ୍ ଇନଫର୍ମେସନ୍ ରହିବା ଦରକାର ଯେ କରୋନାର ଲକ୍ଷଣ କ'ଣ, କରୋନାର ଯଦି ମୁଁ ଇନଫେକ୍ଟେଡ଼୍ ହେଲି କି ମୋର ଫ୍ୟାମିଲି ମେମ୍ବର ମାନେ ଇନଫେକ୍ଟେଡ଼୍ ହେଲେ ମୋର ପ୍ଲାନ୍ ଅଫ୍ ଆକ୍ସନ୍ କରି ରଖିବାର ଅଛି, ମୁଁ କେଉଁ ଡକ୍ଟରଙ୍କୁ ଦେଖେଇବି, ଏବଂ ଯଦି ବି ମୋ ଘର ଲୋକମାନେ ସିରିୟସ୍ ହେଲେ ହସ୍ପିଟାଲକୁ କେମିତି ନେବି, ସେ ବିଷୟରେ ଆପଣ ମନ ଭିତରେ ଏକ ପ୍ରି ପ୍ଲାନିଂ କରିକି ସମସ୍ତେ ରଖିବା କଥା। ଏବେ ବହୁତ ଲୋକ ତ ଇନଫେକ୍ଟେଡ଼୍ ହୋଇସାରିଲେଣି କିନ୍ତୁ ସମସ୍ତେ ପ୍ରି ପ୍ଲାନିଂ କରିକି ରଖିବା କଥା। ଏବଂ ସେହି ସମୟରେ ଲୋକମାନେ ଦେଖାଉଛି ବହୁତ ରେଟ୍ରେ ତାଙ୍କର ଏହା କହୁଛନ୍ତି ଆପଣଙ୍କ ହାର୍ଟ ରେଟ୍ ଯେଉଁ ବଢ଼ିଯାଉଛି, ମନର ଛାନିଆପଣ ବଢ଼ିଯାଉଛି, ଏହାକୁ ଆମେ ଅଟୋନୋମିକ୍ ହାଇପର୍ ଆକ୍ଟିଭିଟି କହୁଛି। ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ଆମର ଯେଉଁ ବଡ଼ିରେ ଅଛି ସେ ବହୁତ ଆକ୍ଟିଭ୍ ହୋଇଯାଉଛି, ହାର୍ଟ ରେଟ୍ ବଢ଼ିଯାଉଛି, ହାତ ଗୋଡ଼ ଥରୁଛି, ଝାଳ ବହୁଛି, ମୁଣ୍ଡ ବୁଲାଉଛି, ଏସବୁ ଜିନିଷ ଲକ୍ଷଣ ଦେଖାଯାଉଛି ଯାହାକି ଗୋଟେ ଆଙ୍ଗଜାଇଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏଥିରେ ମୋର ଉପଦେଶ ରହିବ ଯେ ଆପଣ ମନକୁ ସ୍ଥିର ରଖନ୍ତୁ, ଦୃଢ଼ ରଖନ୍ତୁ, ଏବଂ ଆପଣଙ୍କ ପାଖରେ ଯଦି ଘରେ କିଏ ଇନଫେକ୍ଟେଡ଼୍ ହେଉଛି ତାପରେ ସେତେବେଳେ ଆପଣ କ'ଣ କରିବେ ନ କରିବେ ସେ ବିଷୟରେ ଆପଣ ଗୋଟେ ପ୍ଲାନିଂ କରିକି ରଖନ୍ତୁ, ଏବଂ କାହାକୁ ଫୋନ୍ କରିବେ, କ'ଣ କରିବେ, କେଉଁ ମେଡିସିନ୍ସ ନେବେ, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରିକସନ୍ସ ନେଇଥିବା ଦରକାର।